ଭାଇ କୁହନ୍ତୁ ଆଜି କ'ଣ ଆଜିର ପ୍ରସଙ୍ଗ କ'ଣ ରହିବ? ଭାରତ ବର୍ଷରେ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଅମୃତ ଉତ୍ସବ ପାଳନ ହେଉଛି, ମୁଁ ସହଭାଗେ ସମର୍ଥନ କରୁଛି। ଡ୍ରାମା ବନ୍ଦ କରାଯାଉ। ନରେନ୍ଦ୍ର ମୋଦି ଏ ଯେଉଁ ଡ୍ରାମା କରୁଛନ୍ତି, ଆମର ୟୁପି ମୁଖ୍ୟମନ୍ତ୍ରୀ ଯେଉଁ ଡ୍ରାମା କରୁଛି, ସେ ଡ୍ରାମା ବନ୍ଦ କର। ତୁମେ ତିରଙ୍ଗ ପତାକା ଦେଖିଥିଲ କେବେ? ତୁମ ସଂଘରେ କେବେ ତିରଙ୍ଗ ପତାକା ଉଡ଼ିଲାଣି? RSS ତୁମେ କ'ଣ ତିରଙ୍ଗା ପତାକାକୁ ମାଗଣା ଦେଉଛ, ବାଣ୍ଟୁଛ? ଆଉ ଆମର ଜନ୍ମଗତ ଅଧିକାର, ଆମ ମାଟିର ସମ୍ମାନ ତିରଙ୍ଗ ପତାକା। ଆମ ପିତୃପୁରୁଷମାନେ ଯେଉଁ ରକ୍ତ ଦେଇଛନ୍ତି ଦେଶ ପାଇଁ, ଏ ତିରଙ୍ଗ ପତାକା ପାଇଁ, ତିରଙ୍ଗ ପତାକା ହିମାଳୟରୁ କନ୍ୟାକୁମାରୀ ଉଡ଼ୁ। ଛାତ୍ର ସମାଜ, ଯୁବ ସମାଜ, କଳାକାର, ଆର୍ଟିଷ୍ଟ, ଲେଖକ, ସାହିତ୍ୟିକ, ଆଡ଼ମିନିଷ୍ଟ୍ରେଟ ଲାଇନ, କର୍ମଚାରୀ ଲାଇନ, କୃଷି ଲାଇନ, ଯେତେ ଲାଇନ ଅଛି, ଆଦିବାସୀ, ହରିଜନ, ମାଇନର କମିଟି, ସମସ୍ତେ ଉଡ଼ା। ଖାଲି ଉପରେ ଉପରେ ଉଡ଼ା, ଆମେ ପେଟ ଭିତରେ ଭକ୍ତି ରଖିବୁ ଉଡ଼ା। 15 ତାରିଖ ସରିଗଲେ କୁଆଡ଼େ ପତାକା ଯିବ? ତିରଙ୍ଗାର ମୂଲ୍ୟ କିଛି ରହିବନି। ବନ୍ଦ କର ସେ ପ୍ରହସନ, ଏ ଡ୍ରାମା ବନ୍ଦ କର। ହେ ଜନସାଧାରଣ, ଭାରତ ବର୍ଷ, ଓଡ଼ିଶା, ଏ ଭୁବନେଶ୍ୱର, ଜଟଣୀ ଅଞ୍ଚଳ, ବାଲିବଙ୍ଗା, ବାଲିପାଟନା, ଖୋର୍ଦ୍ଧା, ଆମେ ଭକ୍ତି କରିଆସୁଛେ। ତିରଙ୍ଗ ପତାକା ସମ୍ମାନ ଆମର ସମ୍ମାନ, ସେ ସମ୍ମାନ ପାଇଁ ମନରୁ ଭକ୍ତି କର। ଦେଶକୁ ଭଲ ପାଅ, ମାଟିକି ଭଲ ପାଅ, ତିରଙ୍ଗ ପତାକାକୁ ଭଲ ପାଅ। ଚାଲ ଆଜି କାଲି ଧୂମ୍ ଉଡ଼େଇବା, ଆମ ଜାତୀୟ ପତାକାକୁ ସମ୍ମାନ ବଢ଼େଇବା।